ଆଜି ଜାଣିବା ଆମେ ମଳମୂତ୍ର ତ୍ୟାଗ। ଆମ୍ଭମାନଙ୍କର ଅଧିକାଂଶ ରୋଗ ଜାତ ଏହା ଏକମାତ୍ର ବାୟୁ ଦ୍ୱାରା ହୁଏ। ଏହି ବାୟୁ ଦୂଷିତ ହେଲେ ପେଟରେ ନାନା ଯନ୍ତ୍ରଣା ଅନୁଭବ ହୁଏ। ନାଭିମୂଳରେ ସମାନ ବାୟୁର ସ୍ଥାନ। ମୁଖ ଏବଂ ନାସିକା ଦ୍ୱାରା ଯେଉଁ ବାୟୁ ନାଭିର ଉପରିଭାଗ ପର୍ଯ୍ୟନ୍ତ ଗମନ କରେ, ତାହା ପ୍ରାଣବାୟୁ। କଣ୍ଠ ଦେଶରେ ଉଦାନ ବାୟୁ। ଶରୀରର ଚାରିଆଡ଼େ ଯେଉଁ ବାୟୁ ଗତି କରେ, ତାକୁ ବ୍ୟାନ ବାୟୁ କହନ୍ତି। ଦେହର ଅପାନ ବାୟୁ ସ୍ଥାନ ମଳ କଣିକାରେ ଥାଏ। ମଳ କଣିକା ବଦ୍ଧ ହେବା ଦ୍ୱାରା ଗରମ ହୁଏ। ସେହି ଗରମ ବାୟୁ ଉପର ଆଡ଼କୁ ଜୋରରେ ଗତି କରି ସମାନ ବାୟୁରେ ଚାପ ପକାଏ। ସମାନ ବାୟୁ ପ୍ରାଣବାୟୁକୁ ଚାପ ଦିଏ। ସେଥିପାଇଁ ଅଜୀର୍ଣ୍ଣ ଅମ୍ଳ, ଛାତି ଧଡ଼ପଡ଼ ହେବା ଦେଖାଦିଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଝାଡ଼ା ଗଲେ ଝାଡ଼ା ପରିଷ୍କାର ହୋଇଥାଏ। କୋଷ୍ଠକାଠିନ୍ୟ ରୋଗ ହୁଏ ନାହିଁ। ଝାଡ଼ା ବସିବା ସମୟରେ କିମ୍ବା ପରିସ୍ରା ବସିବା ସମୟରେ ଦାନ୍ତ ଚିପିକରି ରଖିଥିବ। ଏହାଦ୍ୱାରା ଦାନ୍ତ ଶକ୍ତ ହୁଏ। ଅଣ୍ଡକୋଷ ଶୁକ୍ରର ଆଧାର। ଝାଡ଼ା ଏବଂ ପରିସ୍ରା କରିବା ସମୟରେ ଅଣ୍ଡକୋଷକୁ ଠେସି ଧରିଲେ ଅଣ୍ଡକୋଷର ଶିରା ଶିଥିଳ ହୁଏ ନାହିଁ। ଜନନେନ୍ଦ୍ରିୟର ଶକ୍ତି ବଢ଼େ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଝାଡ଼ା ଫେରିଯିବ। ଏହାଦ୍ୱାରା ରୋଗ ଦେହରେ ଜନ୍ମେ ନାହିଁ। ଝାଡ଼ା ବସିବା ସମୟରେ କୁନ୍ଥାଇବ ନାହିଁ। ଏହାଦ୍ୱାରା ଅନ୍ତଃକୋଷ ରୋଗ ହୋଇଥାଏ। ଠିଆ ହୋଇ ପରିସ୍ରା କରିବ ନାହିଁ, କାରଣ ଠିଆ ହୋଇ ପରିସ୍ରା କଲେ ମେରୁଦଣ୍ଡ ଦୁର୍ବଳ ହୁଏ। ବହୁମୂତ୍ର ରୋଗ ହୁଏ। ଇନ୍ଦ୍ରିୟ ଶକ୍ତି ଶିଥିଳ ହୁଏ। ପରିଷ୍କାର ଜାଗାକୁ ଝାଡ଼ା ଫେରିଯିବ। ଝାଡ଼ା ବସିବା ସମୟରେ କଥାବାର୍ତ୍ତା କରିବ ନାହିଁ। ଏହାଦ୍ୱାରା ଜୀବାଣୁ ପାଟିପଟେ ପଶିଥାନ୍ତି। ଚପଲ ନେଇ ଝାଡ଼ା ଫେରିଯିବ, ନହେଲେ ପାଦ ଫୁଟେଇ କୃମି ପେଟ ଭିତରକୁ ଯାଇଥାନ୍ତି। ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ଅସ୍ତ ସମୟରେ ଝାଡ଼ା ଫେରିଯିବ। ଆମ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।